তো কেବେ ସତ କଥା କହିଗଲେ କାଲି କହିଥିଲି ମୋର କଣ ମୁଣ୍ଡ ମାଡ଼ ହେଇଯାଇଛି ମୋତେ ଶୁଣିଛୁ କାଲି ମୋତେ ସେତିକି ମନେ ପଡ଼ୁଛି କହିଥିଲ ସୀତାଲୋ ମୁଁ ତାକୁ ମନେ କରିଥିଲି ଯେ କାଲି ସୀତା ଦେବା ତ ମୁଁ ଆଉ ଏଣ୍ଡୁଅ ଭଳିଆ ହେଇଗଲିଣି ମୋର କାଲିଟା ଆଉ ହଉନି ହବ ବର୍ଷା ପାଗ ହିଟ୍ ଗଲ ମୁଁ ଘରୁ ହିଟର ନେଇକି ଆସିବି ବର୍ଷା ପାଗରେ କିଛି ହଉନି ବର୍ବାଦ କରିଦେଲେ ସବୁ ଯା ଆଉ ହବନି ନା ଇଏ କ'ଣ ଚାଲିଥିଲା ଗୋଟେ ଦିଦି ମୋ ସାନ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଛାଡ଼ ସେ ସବୁ ଗୀତ ବନ୍ଦ କରିଦିଏ ଆମର ବର୍ଷା ପାଗରେ ସୀତା ତ ଦେଇଦିଏ ସୀତା ଗାଇଦେବ ପୁଣି ଆଚ୍ଛା କାଶା ଭଲ ଅଛି କାହିଁକି ଏତେ କଷ୍ଟ ଦେଉଛି ସବୁ